ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଜାଣିବା ଯେ ଚୁଟିକୁ ସାମ୍ପୁ କରିବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, କିପରି ସଫା କଲେ ଚୁଟି ଉପୁଡ଼ିବ ନାହିଁ, ଚୁଟିର କିପରି ଯତ୍ନ ନେବା, ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଶ ଆମ ସୌନ୍ଦର୍ଯ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେଶକୁ ଯତ୍ନରେ ରଖିଲେ ଏହା ଆମର ସୌନ୍ଦର୍ଯ୍ୟକୁ ଯତ୍ନ ସହକାରେ ଆମକୁ ଫେରାଇ ଦିଏ। ତେବେ ଏହାର ଯତ୍ନ ନେବା ଏକାନ୍ତ ଆବଶ୍ୟକ। ଏହାକୁ ସୁସ୍ଥ ଏବଂ ଲମ୍ବା କରିବା ପାଇଁ ଆମେ ଅନେକ କିଛି କରିଥାଉ। ଚୁଟିରେ ତେଲ ଲଗାଇବା ଏବଂ ଏହାକୁ ସଫା ରଖିବା ପାଇଁ ସାମ୍ପୁ ମଧ୍ୟ କରୁ। ହେଲେ ସାମ୍ପୁ କରିବା ସମୟରେ କିଛି ଛୋଟ ଭୁଲ ଯୋଗୁଁ ଆମ କେଶ ଦୁର୍ବଳ ହୋଇ ଝଡ଼ିବାର କାରଣ ହୋଇଥାଏ। ତେଣୁ କେଶକୁ ସାମ୍ପୁ କରିବା ପାଇଁ କିଛି ନୀତି ନିୟମ ପାଳନ କରିଲେ ଚୁଟି ଦୁର୍ବଳ ନ ହୋଇ ଅନେକ ଦିନ ପର୍ଯ୍ୟନ୍ତ ସୁନ୍ଦର ହୋଇ ରହିବ। ତେବେ ଆସନ୍ତୁ ଜାଣିବା ସାମ୍ପୁ କରିବା ସମୟରେ ଆମକୁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମରେ, ସାମ୍ପୁ କରିବା ବେଳେ ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଗରମ ପାଣି ଆପଣଙ୍କ କେଶ ମୂଳକୁ ଦୁର୍ବଳ କରାଇବ ଏବଂ ଏହା ଚୁଟି ଝଡ଼ିବାର ଏକ କାରଣ ହୋଇଥାଏ। ଦ୍ୱିତୀୟରେ, ସବୁଦିନ ସାମ୍ପୁ ଲଗାଇ ମୁଣ୍ଡ ଧୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଚୁଟି ମୂଳ ଶୁଷ୍କ ହୋଇଯିବ ଏବଂ ଚୁଟି ଝଡ଼ିବା ଆରମ୍ଭ ହୋଇଯିବ। ତୃତୀୟରେ, ସାମ୍ପୁ କରିବା ସମୟରେ କେବେ ମଧ୍ୟ ହାତକୁ ମୁଣ୍ଡରେ ଜୋରରେ ରଗଡ଼ନ୍ତୁ ନାହିଁ। ଏପରି କରିଲେ ଚୁଟି ଝଡ଼ିଯାଏ, କାରଣ ଓଦା ଥିଲେ ଚୁଟି ମୂଳ ଦୁର୍ବଳ ହୋଇଯାଏ। ଚତୁର୍ଥରେ, ଚୁଟିର ଗଠନ ଅନୁସାରେ ସାମ୍ପୁ କରିବା ଉଚିତ। ଚୁଟି ଯଦି ତେଲିଆ, ତେବେ ସପ୍ତାହରେ 3 ଥର ଆପଣ ଚୁଟି ସଫା କରିପାରିବେ ଏବଂ ଯଦି ଚୁଟି ଅଳ୍ପ ଶୁଷ୍କ, ତେବେ ସପ୍ତାହରେ ଗୋଟେ ଥର ସାମ୍ପୁ କରିବା ଯଥେଷ୍ଟ ହୋଇଥାଏ। ପଞ୍ଚମରେ, ସାମ୍ପୁ ଗୋଟିଏ ପ୍ରକାରର ସବୁବେଳେ ବ୍ୟବହାର କରନ୍ତୁ। ଏଣେ ତେଣେ ସବୁ ପ୍ରକାରର ସାମ୍ପୁ ବ୍ୟବହାର କରିଲେ ଏହା ଆପଣଙ୍କ ଚୁଟିକୁ ଦୁର୍ବଳ କରାଇଦେବ। ଛଅରେ, ନିମପତ୍ର ପାଣିରେ ଚୁଟି ସାମ୍ପୁ କରିଲେ ଚୁଟି ଝଡ଼ିବା ଏବଂ ରୁପି ସମସ୍ୟା ଦୂର ହୋଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha Tips.